ଲକ୍ଷ୍ୟ କେବଳ ସରକାରୀ ଚାକିରି ନୁହେଁ, ବରଂ ନିଜର ଦକ୍ଷତା ବଳରେ ଆତ୍ମନିର୍ଭରଶୀଳ ବା ସ୍ୱାବଲମ୍ବୀ ହେବା ସହିତ ନିଯୁକ୍ତି ସୃଷ୍ଟି କରିବା ଉଚିତ ବୋଲି କୋରେଇ ବିଧାୟକ ଆକାଶ ଦାସ ନାୟକ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ମଧୁବନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 38ତମ ପ୍ରତିଷ୍ଠା ଦିବସ ଅବସରରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶ୍ରୀଯୁକ୍ତ ନାୟକ ଉପରୋକ୍ତ ମତବ୍ୟକ୍ତ କରିଥିବା ବେଳେ ବହୁ ଘାତ ପ୍ରତିଘାତ ଦେଇ ଦୀର୍ଘ 38 ବର୍ଷ ଧରି ମଧୁବନ ଅଞ୍ଚଳ ତଥା ପଡ଼ୋଶୀ ଗ୍ରାମମାନଙ୍କରେ ଶିକ୍ଷାର ଆଲୋକ ପ୍ରଦାନ କରୁଥିବା ବିଦ୍ୟାଳୟର ସମସ୍ତ ପ୍ରକାର ଭିତ୍ତିଭୂମିକୁ ସୁଦୃଢ଼ କରାଯିବା ସହିତ ଆଗାମୀ ନୂତନ ବର୍ଷ ସୁଦ୍ଧା ଏହି କଲେଜ ଏକ ନୂଆ ଆକର୍ଷଣ ସୃଷ୍ଟି କରିବ ବୋଲି କହିଥିଲେ। ଏଥିସହିତ ବିଦ୍ୟାଳୟରେ ଯୁକ୍ତ 2 ଶିକ୍ଷା ନିମନ୍ତେ ବ୍ୟବସ୍ଥା ଥିବାବେଳେ କିପରି ଏଠାରେ ଯୁକ୍ତ 3 କାର୍ଯ୍ୟ ପାଠ୍ୟକ୍ରମ ଛାତ୍ରଛାତ୍ରୀମାନେ ପଢ଼ିପାରିବେ, ସେଥିପାଇଁ ସରକାରଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ଏ ଅଞ୍ଚଳର ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିବା ମୃତ ଛିଣ୍ଡା ଖରସ୍ରୋତାକୁ ଚିରସ୍ରୋତାରେ ପରିଣତ କରାଯିବାକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଘଡ଼େଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ପୂର୍ବତନ ସମ୍ପାଦକ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶଶିଭୂଷଣ ସାହୁ, ପୂର୍ବତନ ସମିତି ସଭ୍ୟ ତଥା ବିଦ୍ୟାଳୟର ପ୍ରାକ୍ତନ ଉପସଭାପତି ଲକ୍ଷ୍ମଣ କୁମାର ରାଉତ, ପରିବେଶବିତ୍ ତଥା ବରିଷ୍ଠ ନେତା ଗୋପୀନାଥ ପତି, ସମାଜସେବୀ ପ୍ରହ୍ଲାଦ ପଣ୍ଡା ଯୋଗଦେଇ ମଧୁବନ ଉଚ୍ଚ ବିଦ୍ୟାଳୟ ପ୍ରତିଷ୍ଠା କ୍ଷେତ୍ରରେ ନିଜର ବହୁମୂଲ୍ୟ ସମୟ ଦେଇ ଗଢ଼ିଥିବା ଏ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କ ସ୍ମୃତିଚାରଣ କରିବା ସହିତ ବିଦ୍ୟାଳୟରେ ବିଭିନ୍ନ ଆବଶ୍ୟକତାକୁ ପୂର୍ଣ୍ଣ କରିବା ପାଇଁ ବିଧାୟକଙ୍କ ନିକଟରେ ଦାବି କରିଥିଲେ। ପ୍ରତିଷ୍ଠା ଦିବସର ଉଦ୍ଘାଟନୀ ଉତ୍ସବରେ ବିଦ୍ୟାଳୟର ଅଧ୍ୟାପକ ଅଜୟ କୁମାର ଚାନ୍ଦ ମଙ୍ଗଳାଷ୍ଟକ ପାଠ କରିଥିବା ବେଳେ ଅଧ୍ୟାପକ ଦେବବ୍ରତ ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ବରିଷ୍ଠ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଅଧ୍ୟାପକ ନିତ୍ୟାନନ୍ଦ ମହାନ୍ତି ସଭା କାର୍ଯ୍ୟ ପରିଚାଳନା କରିଥିବା ବେଳେ ରାଜନୀତି ବିଜ୍ଞାନର ଅଧ୍ୟାପକ ଚିତ୍ତରଞ୍ଜନ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏ ପରିପ୍ରେକ୍ଷୀରେ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କୁ ବେଣୁଧର ଶିକ୍ଷା ପୁରସ୍କାର ସହିତ ଟ୍ରଫି ଏବଂ ନଗଦ ରାଶି ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଆଗାମୀ ବର୍ଷରେ ବିଦ୍ୟାଳୟରେ କୃତି ଛାତ୍ରଛାତ୍ରୀଙ୍କୁ ସମାଜସେବୀ ଗୋପୀନାଥ ପତି 5000 ଟଙ୍କା ନଗଦ ରାଶି ପ୍ରଦାନ କରିବାକୁ ଘୋଷଣା କରିଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।